Papá. Oh. ¿Has uno? Ya, vos, vos. ଆଜି ବହୁତ ତାଙ୍କର ସକାଳୁ ସକାଳୁ ମନ ଖରାପ କରୁଛନ୍ତି ଓଡ଼ିଶା କଥା ମନ ଖରାପ ମାନେ କ'ଣ ସେ ମନେ ପକାଉଛନ୍ତି ଟିକେ ଓଡ଼ିଶାକୁ ଆଉ ରଥଯାତ୍ରା ସମୟ ତ ପ୍ରଭୁ ଜଗନ୍ନାଥଙ୍କ କଥା ତାଙ୍କର ମନେ ପଡୁଛି ଜଗନ୍ନାଥଙ୍କୁ ଦୟା ହେଲେ ତାଙ୍କ ପାଖକୁ ଦୟା ଆମେ ତ ବାପା ଯେବେ ଓଡ଼ିଶା ଯାଉ ଆମର ତ ନିହାତି ଆମେ ଯେବେ ବି ଆମେ ଓଡ଼ିଶା ଯାଉ ଦୁଇ ଦିନର ମାନେ ଜଗାକୁ ବିନା ଦର୍ଶନରେ ଆମେ କେବେ ଫେରିନୁ କୋଭିଡ ସମୟରେ ଓପନ ହେଲା ଓଡ଼ିଶା ଗଲେ ଜଗନ୍ନାଥ ଦର୍ଶନ ନକଲେ ଯେମିତି ଅଧୁରା ଲାଗିବ କୋଭିଡ ସରିଲା ତ ଏଥର ବି ଆମେ ଯାଇକିରି ଜଗନ୍ନାଥ ଦର୍ଶନ କରିକି ଆସିଥିଲୁ ଆଉ ବୋଉ ତମେ ମନ ଖରାପ କର ନା ବିନି ଆଉ ମୁଁ ଯାଇଥିଲୁ ଅଂଶକୁ ଛାଡିବାକୁ ତ ଗଲା ବେଳକୁ ରାସ୍ତାରେ ନା ମାନେ ଗୋଟେ ଜାଗାରେ ମାଟିର ବହୁତ ଜିନିଷ ଥିଲା ତ ବିନି କହିଲା ବାବୁ ଟିକେ ରୁହ ମୁଁ କହିଲି ନା ନା ଅଂଶର ଲେଟ୍ ହେଇଯିବ କହିଲା ବାବୁ ଟିକେ ରୁହ ନା ଏ ଜିନିଷ ମିଳିବନି କେବେ ବି ଆଉ ବୋଉ ବି ଚାହୁଁଛନ୍ତି ସବୁବେଳେ ତ ମାଟି ହାଣ୍ଡି ସବୁ ଥିଲା ସେଠି ହେଲା ସେ କଣ ସବୁ ମାଟି ହାଣ୍ଡି ନେଇକି ଆସିଛି ବହୁତ ସାରା ଆଣିଛି ଗୋଟେ ଦୁଇଟା ନୁହଁ ବହୁତ ସାରା ଆଣିଛି ତା ଲାଗୁଛି କି ବିନି ରେଡି ଫେଡି ହେଇକି ସବୁ ଜିନିଷ ରେଡି କଲେଣି କଣ ଗୋଟେ ଆଜି ପ୍ରିପାରେସନ ଚାଲିଛି ଯୋଉଟା ତୁମେ ଦେଖିକି ଖୁସି ହେଇଯିବ ମତେ ଲାଗୁଛି ଆଉ ଜଗନ୍ନାଥଙ୍କ ରିଲେଟେଡ୍ କିଛି ଜିନିଷ ସେ ବୋଧେ ବନେଇବାର ପ୍ଲାନ୍ ଅଛି ଦେଖିକିରି ପଡିବ ଅଂଶୁ କଣ କରୁଛ ଯାହା ହେଲେ ବି ତାଙ୍କ ପ୍ରସାଦ ଆଉ ଯୋଉ ଥିଲା ଅରୁଆ ଭାତ ତାକୁ ମୁଁ ପାଣି ପୁରେଇକି ଅଲଗା ରଖିଦେଇଥିଲି ଠିକ ଅଛି ପଖାଳ କରି ଖାଇବା କିନ୍ତୁ ଲାଗୁଛି ଟଙ୍କ ତର ଆଣିଲେ ଅରୁଆ ଭାତ ଭଲ ତମେ ଯୋଉ କହିଲ ଜଗନ୍ନାଥଙ୍କ ପ୍ରସାଦ କଥା ପୁରୀ ମନ୍ଦିର ଛଡା ଯୋଉଠି ଅଲଗା ଜାଗାରେ ସବୁ ଜଗନ୍ନାଥ ମନ୍ଦିର ଅଛି ପ୍ରସାଦ ବନୁଛି ପୁରୀ ମନ୍ଦିରର ପ୍ରସାଦର ଠାକୁର ଅଲଗା ସେଠି ବସି ପଡିଲେ ଜିନିଷ ଅଲଗା ତାଙ୍କର ଭୋଗ ଅଲଗା ଲେଖିଥିଲେ ଆପଣଙ୍କର ଅନୁଭୂତି ତାକୁ ଟିକେ ଗାଉନାହାନ୍ତି କୋଉଟା କହିଲେ ବୋ ମୋର ଟିକେ ଟିକେ ମନେ ଅଛି ବୁଲି ସବୁ ସ୍ଥାନ କରିଲି ଦର୍ଶନ ଉତ୍ସର୍ଗ କଲି ଜୀବନ ଲେଖିକା ନୁହେଁ କି ମୁଁ ଗାୟିକା ନୁହେଁ କି ମୁଁ କାହାଠାରୁ ଗୀତ ଶିଖିନି ମୋ ଅନୁଭୂତିରୁ ମୋ ମନ ହେଲେ ମୁଁ କିଛି ଲେଖେ ଭଜନ ଲେଖେ ଅନ୍ୟାନ୍ୟ ଜିନିଷ ଗୀତ ଲେଖେ ଆଉ ସେଇଥିରୁ ପଦେ ଗାଇବି ସେଟା କୋଉ ଗ୍ରହ ତମର ପ୍ରଥମ ସ୍ୱର ଭଲ ନହେଲେ ଆପଣ ମାନେ ଜୟ ଜଗନ୍ନାଥ ଜଗତର ନାଥ ଦୀନ ଜନର ବାନ୍ଧବ କରୁଛି ଗୁହାରି ଆହେ ଦଇ ତାରି ପାଇବି ଦର୍ଶନ ତବ ଯାଇଥିଲି ଦିନେ ତୁମ ସନ୍ନିଧାନେ ସେ ମହାନ ତୀର୍ଥ ସ୍ଥାନ ବୁଲି ସବୁ ସ୍ଥାନ କରିଲି ଦର୍ଶନ ଉତ୍ସର୍ଗ କଲି ଜୀବନ ଚକା ଚକାଖି ମନ ଗଲା ଲାଖି ଦେଖି ସେ ଅପୂର୍ବ ଠାଣି କମନୀୟ କାନ୍ତି ଲୋଭନୀୟ ମୂର୍ତ୍ତି ମୋ ମନ ମଧ୍ୟ ଯାଇନି ତୁମ ନୀଳ ଚକ୍ର ପତିତ ପାବନ ତୁମରି ଗରୁଡ଼ ସ୍ତମ୍ଭ ଭକ୍ତ ଜନ ମନ କିଣିନିଏ ପୁଣ
भांगी दिए गर्भदम्भ आनंद बजारे अभड़ा खाइले कोटि जन्म पाप क्षय खाई सारी भक्त मुंडे पोछी हस्त कहे जगन्नाथ जय तुमारी दुआरे भूली गले थरे भूली हुए सबु दुख घर परिवार होई जाए दूर देखिले कला श्री मुख आहे कला मुख कोटि जन्म दुख जाऊ भजी तुम नाम भजे मुहि तुम नाम अनुक्षण लभे तुम दर्शन। जय जगन्नाथ। जय जगन्नाथ। बापा भी सही थर का जाई थिले ना आपण के सहित। बापा आपण को अनुभूति के कहंतु बहुत तांकर लेखि थिले आ समस्त को सुनैले। जगन्नाथ जगन्नाथ को पाक को जते मु गल्ली सेते में तांकर सुंदर रूप को देखी मो मन रे बहुत आनंद आसीथिला। मु भगवान को पाखरे प्रार्थना कली मते प्रभु गोटे पुत्र टे दि मु बुलिक आसला बेले देख ली गोटे जगार गोटे छुआटे बस जगन्नाथ को पटे देखा जाए मु भाविली ये पुअटे जदि मत भगवान दिखती ताले मु बड़ देवल पताका बांधि एवं लक्षे दीप देवी ता पूरण कर पुआटेला पुआला परे मुनि पाखे थे गड़े आसी बड़ देवल पता बांधि एवं लक्षे दीप मध्य जय जगन्नाथ। मंदिर बुलीचु बहुत देवी देवादेवी दर्शन करीचु किंतु जगह सामने ठिया हो गले जो अनुभूति जो आत्मीयता से मंदिर हृदय सहित कह मंदिर भावना आसने आखिर धार धार लुह बही पड़े जगह सामने ठिया मान ठिया गले से ओडिशा गले मानने जिनस को आम के मिस करने चाहू ना निश्चित भाव ओडिशा गले दर्शन बंद थी तापरे जते थरो गले ना टंको तोराणी मिलुनी बा टंको गुटे जिंस माने अबडा पाई जैथिले अर्थर पामे पाइकरी दर्शन करके आसीले किंतु टंको तोराणी ता मिलेला थिला टंको तोराणी रे जो स्वाद तो हां मैं से जिंस को बहुत मिस करथुलु तो सेति पाई मु पा करची बहु आज सब जिंस जगाड करची टंको तोराणी तो आपण अमृत बड़ी प्रसिद्ध टंको तोराणी मर्त्यर टंको तोराणी से प्रसिद्ध तोर भजन गाइबा मन दही एठी मु छोट खुरी रे टिके नै जाइछि भृसंग पत्र धनिया पत्र ता सहित लेंबू कोई भले भाबरे काटी के नै छि अदा कोरा टिके लेंबू पत्र कंचा लंका लुण आरुआ पखाल जोटा कि सोमवार आम रंधाई था अरुआ पखाल मुझे पखाड़ी के अलग रखीदी थी तो से पखाल तो एतक सब जिनस रेडी कराई आम टंक तोराणी प्रस्तुति चारिआडे भात चाहिदा अधिक आम जगन्नाथ पाखे पानी माने तोराणी रही चाहिदा बहुत अधिक बहुत अधिक घरे आमर भात पड़गले अंठा किंतु जगन्नाथ पाखे भात यदि गड़गला बढ़ीगला से निर्माल्य स्वतंत्र गोटे निर्माल्य खड़ा अच्छी से खड़े सुखा हुए
ଶୁଖା ହେଇକିରି ତାକୁ ପ୍ୟାକେଟ୍ କରିକି ସବୁ ବିକ୍ରି ହୁଏ। ଆଉ ତାକୁ ଆଣନ୍ତି ଲୋକ ମାନେ କେତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିସାରିଲେ ମତେ ଆଇ ସବୁବେଳେ କହନ୍ତି ତୁ ଗଲେ ପୁରୀ କହିବେ ମୋ ପାଇଁ ଟିକେ ନିର୍ମାଲ୍ୟ ଆଣିବୁ, କିଛି କହିବେନି, କେବଳ କହିବେ ନିର୍ମାଲ୍ୟ ଆଣିବୁ। ଆଉ ଗୋଟେ ଛୁଆ ଜନ୍ମ ହେଲେ ତା ବାର ଦିନ ଦିନ ଗାଧେଇ ସାରିଲା ପରେ ତା ପାଟିରେ ନିର୍ମାଲ୍ୟ ଦିଅନ୍ତି। କାହିଁକି କାହିଁକି କାହା ଘରେ ଜନ୍ମ ହେଇଥିଲୁ, କେଉଁ ଘରେ ଜନ୍ମ ହେଇଥିଲୁ, କେଉଁଠି କ'ଣ ଜନ୍ମ ହେଇଥିଲା ବୋଲିକିରି, ତ ଆମ ଘରେ ଜନ୍ମ ହେଲା ସେଥିପାଇଁ ତା ପାଟିରେ ଟିକେ ଆଗ ଦିଅନ୍ତି ନିର୍ମାଲ୍ୟ। ଠାକୁରଙ୍କ ନିର୍ମାଲ୍ୟ ସେ ଆଗ ସେବା କରେ ଆଉ। ଅଇଁଠା ଜିନିଷ ନାହିଁ ପା ଠାକୁରଙ୍କ ପାଖରେ, ସବୁ ଗୋଟେଇକି ଖାଆନ୍ତି, ସେଥିପାଇଁ ତଳୁ ବି ଗୋଟେଇକି ଖାଆନ୍ତି। ଟିକେ ଭଲକି ଚକଟି ନହେଲେ ତ ହବନି। ଭାତକୁ ବେଶୀ ଦିନ ରଖିବେନି, ମାନେ ଦୁଇ ଦିନ ବହୁତ ବଢିଆ ଆମ୍ବିଳା ହେଇଯିବ ଦୁଇ ଦିନରେ। ଆଉ ଅରୁଆ ଭାତ ହିଁ ରଖାଯାଏ। ଦେଖନ୍ତୁ ତାର ତୋରାଣି, ଖାଲି ଉପର ତୋରାଣି ନେବେ, ପାଣି ଦେ ଏଇଭଳିଆ ଭାବରେ ପୁରା ମାନେ ଚିପୁଡ଼ି ଚିପୁଡ଼ିକି ପାଣିଟା ଜାଣିକି ବାହାର କରିଦେବେ। ବାସ୍ନା ଆସିଲାଣି ନା ପୁରା ଆଜି ଛୁଆମାନେ ସ୍କୁଲ ଆସିଲେ ତ ପେଟେ ପେଟେ ପିଇବେ। ତାପରେ କୁହନ୍ତି ବା ଶ୍ୱାସ ରୋଗ ଯଦି ହଉଥିବ ଟଙ୍କ ତୋରାଣି ପିଇଲେ। ବାବା ଆକ୍ଚୁଆଲି କ'ଣ କରନ୍ତି, ଯେତେବେଳେ ଯାଆନ୍ତି ପୁରୀ ପୁରା ବଟଲରେ ଭରି ଭରିକା ନେଇକି ଆସିବେ। କହିଲେ କି ଟଙ୍କ ତୋରାଣି ତାଙ୍କର ଟିକେ ମାନେ ସଂସ ହୁଅନ୍ତି, ଶ୍ୱାସ ଭଳିଆ ଲାଗେ ତାଙ୍କୁ। ତ ଜେଜେ ଆମର ଭାରି ସଂସ ହଉଥିଲେ, କହିବେ ସେଇ ଟଙ୍କ ତୋରାଣିରେ ମହୁ ଟିକେ ପକେଇକିରି ମାନେ ତାକୁ ପିଇ ଦିଅନ୍ତି। ଜେଜେ ତ ସବୁବେଳେ ପିଇବେ, ଆଣିବେ ଯୋଉ ବାବା କେତେ ଦିନ ପର୍ଯ୍ୟନ୍ତ ରହିଥିବ, ଆଉ ଜେଜେ ତାକୁ ମହୁ ଟିକେ ପକେଇକି ତାକୁ ପିଅନ୍ତି କପେ କପେ। ସେ ଜିନିଷରେ ସବୁ ରୋଗ ବି ଭଲ ହେଇଯାଏ। ଆକୁ ଟିକେ ଗୋଳେଇ ବାକିବୁ, କିଛି ନାହିଁ ଏଇଟା ଆମର ପଖାଳ କରିକି ଆପଣ ଖାଇଦେବେ, ଏତେ ଗୁଡ଼ାଏ ଅନ୍ନ ହେଲାଣି ତ ସେ ଜିନିଷକୁ ପଖାଳ କରିକି ଖାଇଦେବେ। ଦହି ଦହି ଆମେ ଏଭଳିଆ ହାତରେ ଟିକେ ତାକୁ ଇଏ କରିଦେବା, ନହେଲେ ବିଣ୍ଡା ବିଣ୍ଡା ହେଇକି ଆସିବ। ବୁତା ମାନେ ବାସ୍ନା ଏବେଠୁ ବାହାରିବା ଆରମ୍ଭ ହେଇଗଲାଣି। ଠାକୁରଙ୍କ ନାଁ ଧରିକି ବି ଯୋଉ ଜିନିଷ କରିବ ନା, ସବୁଠାରୁ ଗୋଟେ ଜିନିଷ ମିଳିଲାନି ଆମକୁ ଆମ୍ବ ଅଦା, ଆଉ ଟିକେ ପାଣି ଦେଇଥିଲେ। ଆଜି ବାପା ବି ପୁରା ଜୋସ୍ରେ ଅଛନ୍ତି, ଭୃସଙ୍ଗ ପତ୍ରକୁ ଛିନ୍ଦେଇକି ଦେଇଦେବା। ଲେମ୍ବୁ ପତ୍ର ସବୁ ସବୁ ଦେଇ ଲେମ୍ବୁ ପତ୍ର, ଧନିଆ ପତ୍ର ବି, ଲେମ୍ବୁ ପତ୍ର ଦେଖନ୍ତୁ ଖୋଜିକିରି ନେଇକି ଆସିଛୁ। ଏଠି ଜଣଙ୍କ ବାଡ଼ିରେ ପଶିକି ମୁଁ ଲେମ୍ବୁ ପତ୍ର ନେଇକି ଆସିଛି, ତାକୁ ଟିକେ ଛିଣ୍ଡେଇକି ପକେଇଦବା। ଲେମ୍ବୁଟା ଚିପୁଡ଼ା ହବ ନା, ଚିପୁଡ଼ା ହବ, ମଞ୍ଜି ବାହାର କରିକି ଟିକେ ଚିପୁଡ଼ିବେ। ଭଲ ବି ପାଣି ଅଛି। ଆଜି ତିନି ଜଣଙ୍କ ହାତରେ ତିଆରି ହେଉଛି, ବାପା ବୋଉ ଆଉ ବିନି, ଦେଖନ୍ତୁ ସେ ଜିନିଷର ହିଁ ସ୍ୱାଦ ଅଲଗା। ଆଉ ଆମେ ତିନି ଜଣ ଜାଗାରେ ପାଞ୍ଚ ଜଣ ଲାଗିବୁ, ଡବଲ ସ୍ୱାଦ ଆସିବ। ଏବେ କୋରା ହେଇଥିବା ଅଦା ବୋଉ ଟିକେ ପକଉଛନ୍ତି, ଆମ୍ବ ଅଦା ମିଳିଲାନି, ଆମେ ଖାଲି ଅଦା ପକେଇଛୁ, ଆପଣ ଆମ୍ବ ଅଦା ଲଙ୍କା କଣ ସେମିତି ପକେଇଦବା, ଆମ ପିଲା ପିଇବେ। ଭାଙ୍ଗିକି ପକେଇ ଦିଅ, ବାସ୍ନା ହବ, ରାଗ ହବ, ଚକଟି ଦିଆଯାଏ, ଗୋଟେ ଭାଙ୍ଗି ଦେ,
ମୋ ହାତକୁ ଦେନା, ରାଗିବୁ ମୋ ଉପରେ ଦଉନୁ ସବୁ ଏଇ ଅଧା ଲେମ୍ବୁ ଏଇଭଳିଆ ଖଣ୍ଡ ଖଣ୍ଡ କରି ପକେଇଦବା। ମୁଁ ଗୋଳାଏ ଟିକେ ଗୋଳା ଲୁଣ, ହଁ ଲୁଣ ଟିକେ ପକେଇବା। ଏ କି କଲର୍ ଆସିଲା ଆଉ ଟିକେ ସେ ଗୀତଟା ହଉ ତୋର ତ ଟଙ୍କ ତୋରାଣୀରେ ମନ ତୋର ଦରସ ତୋର ଦରସ ନେ ମନ ତୋର ଟଙ୍କ ତୋରାଣୀରେ ମନ ତୋର ଅଭଡ଼ା ଡାଲିରେ ମନ ତୋର ଭଜନ ଗାଇବା ମନ ଦେଖିଲେ ବୋ ଏତିକି ହେଇଯିବ ବେଶୀ ଲୁଣ କାନ ଦରକାର। हे जगन्नाथ महाप्रभु तुम टंक तोराणी बनाऊ तुम शुभ दृष्टि पकाओ। अमृत दृष्टि पे सब अमृत स्वाद बहुत ମୁଁ ମୋତେ କ'ଣ ଲାଗିଲାଣି ମୁଁ ଟିକେ ପିଇବି, ମୋତେ ଭିଡ଼ିଓଟା ଧରେଇ ଦେଇଛ ଗୋଟେ। ଜୟ ଜଗନ୍ନାଥ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।